ବାପା ବଡ଼ କେକ୍ଟେ ଆଣିବ ଆସନ୍ତାକୁ, ଆଣିଲେ ଆମେ ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଡାକିବି, ଆଉ କେକ୍ କାଟିବି, ଆଉ ସମସ୍ତଙ୍କୁ ମୁଁ ଖୁଆଇଦେବି, ଆଉ ଚକୋଲେଟ୍ ବାଣ୍ଟିବି, ଆଉ ଲିଚୁ ଆଣିବ ଲିଚୁ ଲଗେଇବି, ଆଉ ବହୁତ ମୁଁ ମଜା କରିବି, ଏମିତି ବି କହିଥିଲା। ଆଜି ପରୀର ଜନ୍ମଦିନ, କ୍ଷୀରି ପୁରୀରେ ମହକୁଥାନ୍ତା ଘର, ନୂଆ ଜାମା ପିନ୍ଧି ଗାଁ ଦାଣ୍ଡରେ ବୁଲିଥାନ୍ତା ପରୀ। ହେଲେ ପୂର୍ବ ଜନ୍ମଦିନ ଆଉ ଆଜି ଭିତରେ ସବୁକିଛି ବଦଳି ଯାଇଛି। ପରୀ ପାଇଁ ଆୟୋଜନ ବଦଳରେ ତାର ହତ୍ୟାକାରୀଙ୍କୁ ଖୋଜିବାକୁ ସଂଘର୍ଷ ଚଳାଇଛନ୍ତି ବାପା ମା। ପରୀକୁ ଝୁରି ଝୁରି ବାହୁନି କାନ୍ଦୁଛନ୍ତି, ଯେତେ କାନ୍ଦିଲେ ବି ଲୁହ ଶୁଖୁନି କି ମନ ବୁଝୁନି, ବୁଝିବା କେମିତି। ଆଜି ପରା ତାଙ୍କ ଅଲିଅଳି ଝିଅ ପରୀର ଜନ୍ମଦିନ। ଆର ଥରକ ବାପାଙ୍କୁ କହିଥିଲା, ବାପା ଏଥର ଜନ୍ମଦିନରେ ବଡ଼ କେକ୍ଟେ ଆଣିବ ମୋ ପାଇଁ, ନୂଆ ଡ୍ରେସ୍, ନୂଆ ଚପଲ, କେତେ କ'ଣ ଆଣିବାକୁ ଅଳି କରିଥିଲା। ହେଲେ ଏ ହତଭାଗ୍ୟ ବାପା ନା ଝିଅର ଅଳିକୁ ରଖିପାରିଲା, ନା ନରପିଚାଶ କବଳରୁ ବଞ୍ଚାଇ ପାରିଲା ତା ପରୀକୁ। ତାର କଅଁଳ ଦେହକୁ ଖିନ୍ଭିନ୍ କରି ନଷ୍ଟ କରିଦେଲେ ଜହ୍ଲାଦ। ଆଉ ଏସବୁ ଦେଖି କୋଉ ବାପା ମାଆର ହୃଦୟ ବା ସମ୍ଭାଳିବ। ପ୍ରତିବର୍ଷ ଆମର ଠାକୁରଙ୍କ ପାଖରେ ଭୋଗ ଲାଗେ, ଆଉ କ୍ଷୀରି ଭୋଗ ହୁଏ। ସବୁ ପିଲା ଗାଁରୁ ଆସନ୍ତି, ତାଙ୍କ ଅଙ୍ଗନବାଡ଼ି ପିଲା ଆସନ୍ତି, ସ୍କୁଲ ପିଲା ଆସନ୍ତି, ଗାଁର ସମସ୍ତ ପିଲା ଆସିକି ମନ୍ଦିରରେ ଭୋଗ ଖାଇକି ଯାଆନ୍ତି। ଆମ ଝିଅ ସେଠି ବସେ, ସିଏ ବି ଖାଏ, ଆଉ ବହୁତ ଖୁସିବାସି ହୁଏ। ଆଉ ଏମିତି ପ୍ରତିବର୍ଷ ଆମେ ଠାକୁରଙ୍କ ପାଖରେ ଭୋଗ କରୁ, କିନ୍ତୁ ଆଜି ସିଏ ତ ନାହିଁ। ବହୁତ ଦୁଃଖ ଲାଗୁଛି ଆଉ ହୃଦୟ ଫାଟି ପଡ଼ୁଛି ଆଜ୍ଞା। ସିଏ ଗୋଟେ ବୋଲି ଝିଅ ଥିଲା, ଝିଅ ନୁହେଁ, ସେ ତାକୁ ପୁଅ ଭଳିଆ ମୁଁ ପାଳିଥିଲି। ସେ ତ ଥିଲେ, ତା ପାଇଁ ନୂଆ ଡ୍ରେସ୍ ଆସିଥାନ୍ତା, ନୂଆ ଡ୍ରେସ୍ ପିନ୍ଧିଥାନ୍ତା। ତା'ପରେ ମନ୍ଦିରକୁ ବି ଆମେ ଯାଉଥିଲୁ, ସବୁ ବର୍ଷ ମନ୍ଦିରକୁ ଯିବୁ, ଷଠୀ ପୂଜା କରିବୁ, ମୋ ଝିଅ ନୂଆ ଡ୍ରେସ୍ ପିନ୍ଧିବ। ସେ ସମସ୍ତଙ୍କୁ ନେଇକି ଘର ଘର ବୁଲିକି ଦେଖିବ, ସମସ୍ତଙ୍କୁ ନୂଆ ଡ୍ରେସ୍ ପିନ୍ଧିଲେ ବି ତା ମାମାମାନଙ୍କୁ ବାବାମାନଙ୍କୁ ସମସ୍ତଙ୍କୁ ଯାଇକି ମୁଣ୍ଡିଆ ମାରିବ, ବହୁତ ଖୁସି ହେଇଥାନ୍ତା। ସମସ୍ତଙ୍କୁ ଚକୋଲେଟ୍ ବି ବାଣ୍ଟେ, ଆଉ କେକ୍ ବି କାଟେ। ଆର ବର୍ଷ ବି କେକ୍ଟେ ଆଣିକି କାଟି ଦେଇଥିଲା, ଏ ବର୍ଷ କହିଥିଲା ମା ମୋ ପାଇଁ ବଡ଼ କେକ୍ଟେ ଆଣିଦେବୁ, ମୁଁ କାଟିବି, ସମସ୍ତଙ୍କୁ ନେଇକି ବାଣ୍ଟିବି, ଘର ଘର ବୁଲିବି, ସାଙ୍ଗମାନଙ୍କୁ ବାଣ୍ଟିବି ନେଇକି କହିଥିଲା। ଏ ବର୍ଷ ଏ ବର୍ଷ ବି ବହୁତ ବଡ଼ଟେ ଆସିଥାନ୍ତା, ସେ ଯେମିତି କହିଥିଲା, ଆଉ ସ୍କୁଲରେ ବି ବାଣ୍ଟିଥାନ୍ତା, ତାଙ୍କ ଟିଚର୍ମାନଙ୍କୁ ବି କହିକି ଆସିଥିଲା। ମୁଁ ଆର ବର୍ଷ ଆଣିବି ଯେ ଗୋଟେ ବଡ଼ କେକ୍ଟେ ଆଣିବି, ସମସ୍ତଙ୍କୁ ବାଟିବି, ଗୋଟେ ସ୍କୁଲରେ କାଟିବି, ଗୋଟେ ଟ୍ୟୁସନ୍ରେ କାଟିବି। ପରୀ ସବୁ ଜନ୍ମଦିନରେ ବାପା ମାଆଙ୍କ ସହ ମନ୍ଦିର ଯାଏ। ଜନ୍ମଦିନରେ ମାଆଙ୍କ ହାତ ରନ୍ଧା କ୍ଷୀରି ଓ କାକରା ଠାକୁରଙ୍କୁ ଭୋଗ ଲାଗିପାରେ ବେଶ ଖୁସିରେ କୁନି କୁନି ସାଙ୍ଗଙ୍କ ମେଳରେ ଜନ୍ମଦିନ ପାଳେ। ହେଲେ ଏଥର ଜନ୍ମଦିନ ପାଳିବାକୁ ପରୀକୁ ଚାହିଁ ରହିଛନ୍ତି ତା କୁନି କୁନି ସାଙ୍ଗ। ହେଲେ ପରୀ ତ ଏବେ ଆର ପାରିଲେ, ତା କୁନି କୁନି ସାଙ୍ଗକୁ କିଏ କେକ୍ ଖୁଆଇବ, ଗାଁ ଦାଣ୍ଡରେ କିଏ ଖେଳିବ ସେମାନଙ୍କ ସହ। ଫୋନ୍ କରିକି କହିବ, ଆଇ ମୁଁ କେକ୍ ଖାଉଛି, ଆସୁନୁ ତୁ ଖାଇବୁ, ଅଜାଙ୍କୁ ପଠଉନୁ, ଆଇ ମୁଁ କ୍ଷୀରି ଖାଉଛି, ଅଜାକୁ ପଠଉନୁ, ତୁ ଆସୁନୁ, ମାମୁଁକୁ ଦେଉନୁ, ସେମାନଙ୍କ ସାଙ୍ଗରେ ମୁଁ କେକ୍ କାଟିବି, ତୁ କଠା ଏ ବର୍ଷ ତ ସେ ନାହିଁ। ଆଉ ରଖିବା ସେମାନଙ୍କ ପାଖକୁ ଟିକେ ଟିକେ କରିକି କୁଆଡ଼େ ଖାଇଲେ କି ମାରିଲେ କ'ଣ କଲେ, ଭଗବାନଙ୍କୁ ଏତିକି ପ୍ରାର୍ଥନା। ଏ ବର୍ଷ ମୋ ପିଲାକୁ ଯଦି ନେଇଛନ୍ତି, ତାକୁ ଆଉ ଯେଡ଼େ ଯେମିତି ତାକୁ ନ୍ୟାୟ ଦିଅନ୍ତୁ। 2014 ମସିହା ଡିସେମ୍ବର ମାସ ଆଜିର ଦିନରେ ନୟାଗଡ଼ ଜିଲ୍ଲା ଯଦୁପୁର ଗାଁରେ ଜନ୍ମ ହୋଇଥିଲା ପରୀ। ବାପା ମାଆଙ୍କର ଏକମାତ୍ର ଅଲିଅଳି ଝିଅ ଥିଲା ସେ। ସେଥିପାଇଁ ପରିବାରର ଆର୍ଥିକ ଅନଟନ ସତ୍ତ୍ୱେ ପ୍ରତିବର୍ଷ ଖୁବ୍ ଧୁମ୍ଧାମ୍ରେ ଝିଅ ଜନ୍ମଦିନ ପାଳୁଥିଲେ ବାପା ମା। ହେଲେ ଏଥର ନିଜ ଅଲିଅଳି ଝିଅକୁ ହରାଇବା ପରେ ଝିଅର ଜନ୍ମଦିନରେ ଘରେ ଦୀପ ଜାଳି ଝିଅର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଏହାସହ ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଝିଅକୁ ନ୍ୟାୟ ଦେବାକୁ ଠାକୁରଙ୍କ ପାଖେ ପ୍ରାର୍ଥନା କରିଛନ୍ତି। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।